ସବୁବେଳେ ତ କହିଲେ ଅସୁନ୍ଦର ମୋ ମନକୁ ଯାଉନି ଭାରି ଯେ ଆଉ ବାଡ଼ାନ୍ତିକି ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ ଆଠ ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ, ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି। ଏମିତି ନିର୍ଯାତନା ଦେଇ ନିଜ ସ୍ତ୍ରୀ ଉପରେ ବାରମ୍ବାର ଅତ୍ୟାଚାର କରୁଥିବା ଅଭିଯୋଗ ଆସିଛି ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ। ବର୍ଣ୍ଣ ବୈଷମ୍ୟ ଭେଦଭାବ ଯୋଗୁଁ ସ୍ତ୍ରୀକୁ ଘରୁ ତଡ଼ିଲା ସ୍ୱାମୀ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। କୁଦାନଗରୀ ଥାନା ଅନ୍ତର୍ଗତ ଚାଞ୍ଚଳ ଗାଁର ବ୍ରଜକିଶୋର ଦଳାଇଙ୍କ ପୁଅ ସାଗର ଭଦ୍ରେଶ୍ୱର ଥାନା ଅଞ୍ଚଳର ମାନସୀ ପାତ୍ରଙ୍କୁ ପରିବାର ସମ୍ମତିରେ ଗତ ଜୁଲାଇ 12 ତାରିଖରେ ବିବାହ କରିଥିଲେ। ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥିବା ବେଳେ ପୁଅର ବାପା ମା' ଝିଅ ପକ୍ଷଙ୍କ ଘରକୁ ଆସି ଝିଅକୁ ପସନ୍ଦ କରିଥିଲେ, କିନ୍ତୁ ବିବାହର ଚତୁର୍ଥୀ ରାତି ପରେ ସ୍ୱାମୀ ସାଗର ସ୍ତ୍ରୀ ମାନସୀ ପାତ୍ରଙ୍କୁ ଘୃଣା କରିବା ଆରମ୍ଭ କଲେ। ମାନସୀଙ୍କ ରଙ୍ଗ କଳା ହୋଇଥିବାରୁ ସ୍ୱାମୀ ସାଗରଙ୍କୁ ବିବାହ ପରେ ସ୍ତ୍ରୀ ଆଉ ପସନ୍ଦ ଆସିଲା ନାହିଁ। ସାଗର ନବବିବାହିତା ସ୍ତ୍ରୀ ମାନସୀ ପାତ୍ରଙ୍କୁ ଅସୁନ୍ଦର ଓ କାଳି ଦର୍ଶାଇ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଶାଶୁଘର ଲୋକେ ମଧ୍ୟ ମାନସୀ ପାତ୍ରଙ୍କୁ ମାଡ଼ ମାରିବା ସହ ସବୁ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମାନସୀ। ତେବେ 2 ଦିନ ତଳେ ସ୍ୱାମୀଙ୍କ ପ୍ରରୋଚନାରେ ଶାଶୁଘର ଲୋକ ନବବଧୂ ମାନସୀ ପାତ୍ରଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ମାନସୀ। ତେବେ ମାନସୀ ନ୍ୟାୟ ପାଇଁ କୁଦାନଗରୀ ଥାନାରେ ଏନେଇ ଅଭିଯୋଗ କରିବା ସହ ଓଡ଼ିଶା ମାନବାଧିକାର କମିଶନରେ ମଧ୍ୟ ନ୍ୟାୟ ଓ ଅଧିକାର ପାଇବାକୁ ଦାବି ରଖିଛନ୍ତି। ମୋର କ'ଣ ଖୁସିରେ ରହିବାର ଅଧିକାର ନାହିଁ, ଆଉ ସବୁବେଳେ ମୋତେ ଅସୁନ୍ଦରୀ କାଳି ମାଳି ସବୁବେଳେ କହୁଛନ୍ତି, ସବୁଦିନ ସେଇଆ କହୁଛନ୍ତି, ତୁ ବାହାରି ଯା, ଆମେ ତୋର ରଖିବୁନୁ, ମୋର କ'ଣ ଅଧିକାର ନାହିଁ, ମୁଁ ନ୍ୟାୟ ଚାହେଁ ମୋ ଅଧିକାର ପାଇଁ। ଏଭଳିଆ କଥାବାର୍ତ୍ତା କରିକି ସେ ଯେଉଁମାନେ ଇଏଟାକୁ ଯେଉଁ ଏନିଏସ୍ ତାଙ୍କ ସାଙ୍ଗରେ କରୁଛନ୍ତି, ଯେଉଁ ଅତ୍ୟାଚାର କରୁଛନ୍ତି, ଏଇଟା କ'ଣ ଭଲ କରୁଛନ୍ତି? ତାଙ୍କୁ ମାରୁଛନ୍ତି, କହୁଛନ୍ତି ଯଦି ନ ନେବ ଆମେ ତାଙ୍କୁ ମାରିକିରି ଦେବୁ। ଆମେ ଏଇସବୁ ଖବର ଶୁଣିଲା ପରେ ତା'ପରେ ଆମେ କୁଦାନଗରୀ ଥାନାରେ ଅଭିଯୋଗ କଲୁ। ଥାନାବାଲା ଆସୋସିଏସନ୍ ଦେଲେ କି ଠିକ୍ ଅଛି, ଆମେ ତା'ର ଷ୍ଟେପ୍ ନେବୁ। ତା'ପରେ ଆମେ ବର୍ତ୍ତମାନ ହ୍ୟୁମାନ୍ କମିଶନରେ ବି କମ୍ପ୍ଲେନ୍ କରିବା ପାଇଁ ଯାଉଛୁ, ଡିଜିକୁ ବି କମ୍ପ୍ଲେନ୍ କରିବୁ। ଆମେ ଦେଖିବୁ କି ଦୁନିଆରେ ଅସୁନ୍ଦର ଝିଅ ପିଲା ରହିପାରିବେ କି ନାହିଁ, କି ବାହା ହୋଇପାରିବେ କି ନାହିଁ। ତେବେ ସମାଜରେ ଆଜି ବି ବର୍ଣ୍ଣ ବୈଷମ୍ୟ ଭେଦଭାବ ନୀତି ଦେଖିବାକୁ ମିଳୁଛି, ଯାହାର ଶିକାର ବିଶେଷ କରି ଗରିବ ଶ୍ରେଣୀର ଲୋକେ ହେଉଥିବା ଦେଖିବାକୁ ମିଳେ। ଏଥିପାଇଁ ଆଇନ କାନୁନ ରହିଥିଲେ ସୁଦ୍ଧା ସମାଜରେ ଥିବା ଅନେକ ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ, ଯାହାର ଶିକାର ମାନସୀ ଭଳି ନିରୀହ ମହିଳାମାନେ ହୋଇଥାନ୍ତି। ଡେରାବିଶ୍ରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।